अच्छा ପିଲାମାନେ ଆଜି ଆମେ ଆମ ଦେଶ ଭାରତ ବିଷୟରେ କିଛି ଜିକେ ଜାଣିବା। ତୁମମାନଙ୍କ ପାଇଁ ସେଗୁଡ଼ା ବହୁତ ଦରକାରୀ ହେବ। ଆଚ୍ଛା ପିଲାମାନେ ଆସ ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ଥିଲା। ଅରୁଣାଚଳ ପ୍ରଦେଶର ପୂର୍ବ ନାମ କ'ଣ? ଯାହାର ଉତ୍ତର ହେଉଛି ନେଫା। ବିଦ୍ୟାସାଗର ସେତୁ କେଉଁଠି? ଯାହାର ଉତ୍ତର ହେଉଛି କୋଲକାତା ବା କଲିକତା ବି କହିଲେ ହେବ। କେଉଁ ନଦୀରେ ନାଗାର୍ଜୁନ ସାଗର ବନ୍ଧ ନିର୍ମିତ ହୋଇଛି? ଆମର ବିଭିନ୍ନ ପ୍ରକାର ନଦୀ ଅଛି। କୃଷ୍ଣା, କାବେରୀ, ଗୋଦାବରୀ, ନର୍ମଦା, ବୁଢ଼ାବଳଙ୍ଗ, ବୈତରଣୀ, ମହାନଦୀ। ସେଥିମଧ୍ୟରୁ ଆମର ରହୁଛି ତାର ଉତ୍ତର ହେଉଛି କୃଷ୍ଣା ନଦୀ। ଗୁଜୁରାଟର ରାଜଧାନୀ କେଉଁଠି? ଗାନ୍ଧୀନଗର। ଲୌହମାନବ କାହାକୁ କୁହାଯାଏ? ଯାହାର ଉତ୍ତର ହେଉଛି ସର୍ଦ୍ଦାର ପଟେଲ ବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭାରତରେ ପ୍ରଥମେ କେବେ ରେଳ ଚାଲିଲା? ରେଳ ଚାଲିବା ଦ୍ୱାରା ଆମର ବିଭିନ୍ନ ପ୍ରକାର ସୁବିଧା ହେଉଛି। ଆମେ ବି ବିଭିନ୍ନ ଜାଗାକୁ ଯାଇପାରୁଛନ୍ତି। ତାର ଉତ୍ତର ହେଉଛି 1853 ମସିହା। ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି କିଏ? ଯାହାର ଉତ୍ତର ହେଉଛି ଦ୍ରୌପଦୀ ମୁର୍ମୁ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଯାହାର ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ଭାରତରେ କେତୋଟି ରାଜ୍ୟ ଅଛି? ଆମ ଭାରତ ବିଭିନ୍ନ ପ୍ରକାର ରାଜ୍ୟକୁ ନେଇ ଗଠିତ, ଅନେକ ଗୁଡ଼ିଏ ରାଜ୍ୟକୁ ନେଇ ଗଠିତ। ସେଟା କେତୋଟି ରାଜ୍ୟକୁ ନେଇକି ଆମ ଭାରତ ଗଠିତ ହୋଇଛି? ତାର ଉତ୍ତର ହେଉଛି 28। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଚ୍ଛା ପିଲାମାନେ ତମେ ଏଇସବୁ ଉତ୍ତର ଜାଣିପାରିଲ? ଧନ୍ୟବାଦ।